ये विघ्नता गजानन गजानन तापर एटा हला शिवंक विश्राम पार्वती कामबाण ब्रह्म शिवंकर विश्राम होछि कामबाण तापर एटा बासुकी नागर भुवन पातालपुर ए बस मनसांकर जन्म होछि टी पाताल रे के अपन देखि पाथबे कि मामन सर जन्म होछि ଏଠି ପଦ୍ମବଣରେ ମା ମନସାଙ୍କର ଜନ୍ମ ଆବିର୍ଭୂତ ହେଇଛନ୍ତି ଏଠି ମା ମନସାଙ୍କୁ ପଦ୍ମବଣରେ ପରିଚୟ ହେଇଛନ୍ତି ଶିବଙ୍କ ସହିତ ମା ମନସାର ପରିଚୟ ହେଇଛି ଏଠି ଏଠି ଦେଖିପାରୁଥିବେ ପରିଚୟ ପରେ ମା ମନସା ତାଙ୍କର ବାପା ସହିତ ଶିବଙ୍କ ସହିତ କୈଳାସ ଯାତ୍ରା କରୁଛନ୍ତି ଏଠି ରାସ୍ତାରେ ଯିବା ସମୟ ବାଚାଇ ଚଷା ସହିତ ଦେଖା ହେଇଛି ମା ମନସାଙ୍କର ଏଠି ବାଚାଙ୍କର ବିଡ଼ମ୍ବନାରେ ମା ମନସା ତାଙ୍କୁ ସର୍ପାଘାତ କରିଛନ୍ତି ଏଠି ଏଠି ଗୋପ ପରେ ଗୋପାଳକ ବାଳକଙ୍କ ସହିତ ଯେଉଁ ଆମର ବିଡ଼ମ୍ବନା କରିଛନ୍ତି ତାଙ୍କର ପିତାମାତା ଏଠି ସେମାନଙ୍କୁ ମାଆଙ୍କୁ ଭୁଲ ମାଗିଛନ୍ତି ତାଙ୍କର ପୂଜା କରିଛନ୍ତି ମାମନ ସହ ତାଙ୍କର ମୃତ ପୁତ୍ରମାନଙ୍କର ଜୀବନ ଫେରାଇଛନ୍ତି ଏଠି ଏଠି କୈଳାସ ପର୍ବତରେ ମାମନ ସାହ ଦୁର୍ଗା ସହିତ ବିବାଦ ସେମାନେ ଭାବିଛନ୍ତି ଯେ ତାଙ୍କ ଶିବ ସୌତୁଣୀ ନେଇକି ଆସିଛନ୍ତି ତେଣୁ ସେ ମାମନ ସାହୁଙ୍କୁ ଚିହ୍ନି ନପାରି ତାଙ୍କ ଝିଅକୁ ହେଉଛନ୍ତି ପାର୍ବତୀ ଏ ମା ଦୁର୍ଗା ଏମାନେ ଦୁଇ ଜଣ ମିଶିକି ତାଙ୍କର ବିବାଦ ସୃଷ୍ଟି ହେଇଛି ଏଠି ମାମନ ସାଙ୍କର କ୍ରୋଧରେ ଦୁର୍ଗାଙ୍କ ସର୍ପଦଂଶନ ହେଇଛି ମାମନ ସାଙ୍କ ଦୁର୍ଗାର ସର୍ପଦଂଶନ ଏଠି ମାମନ ସା ଦୁର୍ଗାକୁ ଜୀବନଦାନ ଦେଇଛନ୍ତି ତାଙ୍କର ପିତାଙ୍କର ପରିଚୟ ପାଇଲା ପରେ ଏଠି ଜରତାମୁନିଙ୍କ ସହିତ ପଦ୍ମର ବିବାହ ଭିଡ଼ିଓ କରି ଆଣିବା ମାମନ ସାର ବିବାହଟି ହେଉଛି ହେଉଛନ୍ତି ଜରତାମୁନି ତାଙ୍କ ସହିତ ବିବାହ ହେଇଛି ଏଠି ମାମନ ସାଙ୍କର ତାଙ୍କର ହୁତାସନ ମୁନିଙ୍କ ସହିତ ନେତାଙ୍କର ବିବାହ ହୋଇଛି ଏ ହୁତାସନ ମୁନି ଇଏ ହେଉଛନ୍ତି ମାମନ ସାଙ୍କର ଭଉଣୀ ନେତା ତାଙ୍କର ବିବାହ ହୋଇଛି ଏଠି ମାମନ ସାହୁ ନେତାଙ୍କ ମାମନ ସାଙ୍କ ଚମ୍ପକ ନଗରକୁ ଯାଉଛନ୍ତି ମନସା ନେତାର ଚମ୍ପକ ନଗର ଦୁଇ ଭଉଣୀ ମାମନ ସାହୁ ଏଠି ଝାଲମାଲର ଘଟ ଏଠି ଝାଲମାଲର ଘଟ ପ୍ରାପ୍ତ ଏଠି ଝାଲମାଲଙ୍କର ଘଟ ପୂଜା କରୁଛନ୍ତି ମାମନ ସାର ଏଠି ଯେତେବେଳେ ଜାଣିପାରିଲେ ଚାନ୍ସୁ ଉଦାଗର ସନକାର ଘଟ ପୂଜା ହେଉଛି ତେଣୁ ସେ ତାଙ୍କୁ ଘଟକୁ ତାଙ୍କୁ ଘୋଡ଼ି ଏଠି ଯେତେବେଳେ ମାମନ ସାଙ୍କର ଘଟ ସେ ଘୋଡ଼ି ଦେଇଛନ୍ତି ତାଙ୍କର ରାଗରେ ମାମନ ସା ତାଙ୍କୁ ସପ୍ତ ତାଙ୍କର ଛଅ ପୁତ୍ରଙ୍କର ବିଷ ଦେଇକି ଜୀବ ମୃତ୍ୟୁ କରିଦେଇଛନ୍ତି ଏଠି ମା ମନସା ଇନ୍ଦ୍ର ନିକଟରେ ଅନିରୁଦ୍ଧ ଉଷାକୁ ଭିକ୍ଷା କରୁଛନ୍ତି ଏ ହେଉଛନ୍ତି ଉଷା ଅନିରୁଦ୍ଧ ଏ ଇନ୍ଦ୍ର ଏଠି ଚାନ୍ଦ ସଦାଗର ବାଣିଜ୍ୟ ଯାତ୍ରା କରୁଛନ୍ତି ଏଠି ଲକ୍ଷ୍ମୀନ୍ଦ୍ରଙ୍କ ଜନ୍ମ ହେଇଛି ତାଙ୍କର ସ୍ତ୍ରୀ ତାଙ୍କ କୋଳରେ ଏଠି ହେଉଛନ୍ତି ସନକା ତାଙ୍କ କୋଳରେ ଜନ୍ମ ଏଇଠି ଚାନ୍ଦ ସଦାଗର ଯେତେବେଳେ ବାଣିଜ୍ୟ ଯାତ୍ରା କରି ଫେରୁଥିଲେ ତାଙ୍କର ଦୁର୍ଦ୍ଦଶା ହେଇଛି ତାଙ୍କ ସମୁଦ୍ରରେ ସବୁ ବୁଡ଼ି ଯାଇଛି ଏଠି ତାଙ୍କର କଦଳୀ ବଳରେ ରାଜାଙ୍କୁ ଚିହ୍ନି ନ ପାରି ତାଙ୍କର ପ୍ରହଦାରମାନେ ତାଙ୍କୁ ଅଡ଼ଉଛନ୍ତି କଦଳୀ ବଳରେ ଚାନ୍ଦ ସଦାଗର ଦୁର୍ଦ୍ଦଶା ଏଠି ଲକ୍ଷ୍ମୀନ୍ଦର ତାଙ୍କର ବାଲ୍ୟବନ୍ଧୁଙ୍କ ମାନ ସହିତ ଖେଳକୁଦ କରୁଛନ୍ତି ମାମନ ସାଙ୍କ ଉପସ୍ଥିତ ଅଛନ୍ତି ବାଣିଜ୍ୟ ଯାତ୍ରା ବେଳେ ଏଠି ଲକ୍ଷ୍ମୀନ୍ଦରଙ୍କର ବିବାହ ପ୍ରସ୍ତାବ ଆଲୋଚନା ସେ
ସାବାଳକ ଅବସ୍ଥାରେ ତାଙ୍କର ବିବାହ ପ୍ରସ୍ତାବ ଚାଲିଛି। ଲକ୍ଷ୍ମୀଙ୍କର ବିବାହ ନିମନ୍ତେ କନ୍ୟା ଦର୍ଶନ ପାଇଁ ସେମାନେ ସାଇ ରାଜା ନିକଟ ତାଙ୍କ ନିକଟକୁ ଯାଇଛନ୍ତି, ତାଙ୍କ ପରୀକ୍ଷା ମଧ୍ୟ ନେଇଛନ୍ତି। ଏଠି ବିଶ୍ୱକର୍ମାଙ୍କୁ ସେ ଚାଞ୍ଚ ଜାଗର ଆଦେଶ ଦେଇଛନ୍ତି ସାନ୍ତାଳୀ ପର୍ବତରେ ଲୌହର ବାସରଘର ନିର୍ମାଣ ପାଇଁ। ଏଠି ମା ମନସା ବିଶ୍ୱକର୍ମାଙ୍କ ସହିତ ଭେଟ ହୋଇଛି, ଫେରୁଥିବା ସମୟରେ ସେ ତାଙ୍କୁ ଆଦେଶ ଦେଇଛନ୍ତି ସେ ପୁଣି ଥରେ ଯାଇକି ତାଙ୍କର ଲୌହର ବାସରଘର ଛିଦ୍ର କରିବେ। ଏଠି ବିଶ୍ୱକର୍ମା ତାଙ୍କର ଚାନ୍ ଲୋହର ବାସରଘର ଛିଦ୍ର କରୁଛନ୍ତି। ଏଠି ବିବାହ ଉତ୍ସବ ଚାଲିଛି, ଲକ୍ଷ୍ମୀନ୍ଦର ବେହୁଲାଙ୍କର ବିବାହ ଉତ୍ସବ ହେଉଛି। ଲକ୍ଷ୍ମୀନ୍ଦର ବିବାହ, ତାଙ୍କର ବିବାହ ଚାଲିଛି। ଏଠି ବିବାହ ପରେ କନ୍ୟା ସହ ବର ତାଙ୍କର ସ୍ୱଦେଶ ଯାତ୍ରା କରୁଛନ୍ତି, ଏ ପାଲଙ୍କିରେ ଯାଉଛନ୍ତି। ଏ ଭିତରେ ଅଛନ୍ତି ତାଙ୍କର ବେହୁଲା ଆଉ ଲକ୍ଷ୍ମୀନ୍ଦର ଅଛନ୍ତି, ନେଇକି ଯାଉଛନ୍ତି। ଏଠି ଏଠି ସାନ୍ତାଳୀ ପର୍ବତରେ ବର କନ୍ୟାଙ୍କ ଲୋହର ବାସରଘରେ ଶୟନ ହୋଇଛି, ସେ ଭିତରେ ସେମାନେ ଶୋଇଛନ୍ତି। ଏଠି ପ୍ରହଦାର ମାନେ ତାଙ୍କ ପ୍ରହରୀମାନେ ଯାଉଛନ୍ତି। ଏଠି ବେହୁଲାଙ୍କର ବଙ୍କରାଜଙ୍କ ସନ୍ନାଗକ କ୍ଷୀର ପ୍ରଦାନ, ସେ ଯେଉଁ ଛିଦ୍ର କରିଥିଲେ ବିଶ୍ୱକର୍ମା ସେ ଛିଦ୍ରରେ ସେ ଆସିଯାଇଛନ୍ତି ବଙ୍କରାଜ। ସେଠି ତାଙ୍କୁ ଯେତେବେଳେ ମା ଜାଣିପାରିଲେ, ବେହୁଲା ଜାଣିପାରିଲେ, ସେ ତାଙ୍କୁ କ୍ଷୀର ପ୍ରଦାନ କଲେ, ସେ କ୍ଷୀର ଖାଇକି ପଳେଇଛନ୍ତି, ସର୍ବଦଂଶନ କରିନାହାନ୍ତି। ଏଠି କାଳିଙ୍ଗୀ ହ୍ରଦରେ କାଳିନାଗର ହସ୍ତୀକୁ ହତା ସେ ସମୟରେ ବଙ୍କରାଜ ଯାଇଛନ୍ତି ଡାକିବା ପାଇଁ, ସେ ଦେଖୁଛନ୍ତି କାଳିଙ୍ଗୀ ହ୍ରଦରେ କାଳିନାଗ ତାଙ୍କ ଗୋଟେ ହାତୀକୁ ଭକ୍ଷଣ କରିଛନ୍ତି। କାଳିନାକୁ ବାସଘର ପଠାଇବା ପାଇଁ ମାମଂସା ନେତାଙ୍କୁ ମନ୍ତ୍ରଣ ଦେଇଛନ୍ତି। ଲକ୍ଷ୍ମୀଙ୍କ ଦିନ ସେ ତାଙ୍କ ସର୍ପଦଂଶନ କଥା ତାଙ୍କ ଦିନ ଦେବାକୁ କହିଛନ୍ତି। ଏଠି ନାରଦ ସେ ସମୟରେ ଯାଇଛନ୍ତି ଯମକୁ, ଯାଇକି ତାଙ୍କର ବାର୍ତ୍ତା ଦେଇଛନ୍ତି ଯେ ଲକ୍ଷ୍ମୀନ୍ଦର ମରିଯାଇଛନ୍ତି, ତାଙ୍କୁ ନେଇକି ଆସିବା ପାଇଁ ସେ ତାଙ୍କୁ ମନ୍ତ୍ରଣା ଦେଉଛନ୍ତି। ଏ ସମୟରେ ଯମ ଜାଣିପାରିବା ପରେ ଯମଦୂତଙ୍କୁ ସେ ଯମ ପଠାଇଛନ୍ତି ସେ ଲକ୍ଷ୍ମୀନ୍ଦରକୁ ଆଣିବା ପାଇଁ। ସେହି ସମୟରେ ମା ମନସା ସେମାନଙ୍କୁ ବିରୋଧ କରି ତାଙ୍କ ସହିତ ବିବାଦ ସୃଷ୍ଟି ହୋଇଛି, ମା ମନସା ଆଉ ଯମଙ୍କର ବିବାଦ ହୋଇଛି। ଯେତେବେଳେ ସେମାନେ ଯମଦୂତମାନେ ନେଇପାରିଲେ ନାହିଁ ମା ମନସାକୁ, ସେ ସ୍ୱୟଂ ଯମ ଏବଂ ଚିତ୍ରଗୁପ୍ତ ଆସିଛନ୍ତି ନେବା ପାଇଁ। ସେ ସମୟରେ ମାମନସାଙ୍କ ସହିତ ବିବାଦ ହେଇଛି, ସେ ସମୟରେ ମାମନସା ତାଙ୍କୁ ସର୍ପବନ୍ଧନ କରିକି ତାଙ୍କୁ ପରାସ୍ତ କରିଛନ୍ତି। ସେମାନେ ଭୁଲ ବୁଝିପାରି ସେମାନେ ଚାଲିଯାଇଛନ୍ତି। ଏଠି ରାଜାରାଣୀଙ୍କର ପୁତ୍ର ଶୋକ ହେଉଛି, ଯେତେବେଳେ ରାଜା ଜାଣିଲେ ତାଙ୍କର ପୁତ୍ର ମରିଯାଇଛନ୍ତି ସେ ଶୋକ ପ୍ରକାଶ କରୁଛନ୍ତି। ରାଜା ତାଙ୍କ ପରିବାରବର୍ଗ ସମସ୍ତେ ଅଛନ୍ତି ଏଠି। ଏଠି ବେହୁଲା ତାଙ୍କର ଶ୍ୱଶୁରଙ୍କୁ କହିଛନ୍ତି ଚାନ୍ସଦାଗରକୁ ଯେ ସେ ତାଙ୍କର ମୃତ ପତିକୁ ଜୀବିତ କରିବେ, ତେଣୁ ସେମାନଙ୍କୁ ଅଗ୍ନି ପରୀକ୍ଷା ଦେଇଛନ୍ତି। ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ରାଜା ଜାଣିଲେ ଯେ ହଁ ତାଙ୍କର ପୁତ୍ରବଧୂ ତାଙ୍କ ପୁତ୍ର ବଞ୍ଚାଇବାର କ୍ଷମତା ରଖିଛନ୍ତି, ତେଣୁ ସେ ସତୀର ପରିଚୟ ଦେଇଛନ୍ତି। ଏଠି ବିଶ୍ୱକର୍ମାଙ୍କର ଭେଳା ନିର୍ମାଣ, ଏଠି ବିଶ୍ୱକର୍ମା ତାଙ୍କୁ ଡାକିକି ଚାନ୍ସଦାଗର ସେ ନିଜେ ଭେଳା ତିଆରି କରିବା ପାଇଁ ଆଦେଶ ଦେଇଛନ୍ତି। ସେ ଭେଳାରେ ତାଙ୍କର ପୁତ୍ରବଧୂ ତାଙ୍କର ପୁତ୍ରକୁ ନେଇ ସ୍ୱର୍ଗାଗମନ କରିବେ। ଏଠି ବେହୁଲା ଶ୍ୱେତକାଉ ସହିତ ଭେଟ ସେତେବେଳେ ଭାସିକି ଯାଉଥିଲେ, ସେ ସମୟରେ ଶ୍ୱେତକାଉ ସହିତ ଦେଖା ହେଇଛି। ଶ୍ୱେତକାଉ ସେ କହିଛନ୍ତି ଯେ ତାଙ୍କର ମା ପଠାଇଥିଲେ ଯେ ତାଙ୍କ ଝିଅ ଠିକ୍ ଅଛି ନାହିଁ ଜାଣିବା ପାଇଁ, ତେଣୁ ସେ ଯେତେବେଳେ ଶ୍ୱେତକାଉଙ୍କ ସହିତ ଦେଖା ହେଇଛି, ଶ୍ୱେତକାଉ ତାଙ୍କୁ ତାଙ୍କର ପରିଚୟ ଦେଇଛନ୍ତି, ସେ ତାଙ୍କର ମଜୁରି ଫେରାଇ ଦେଇଛନ୍ତି। ଯେତେବେଳେ ସେ ତାଙ୍କର ଶବ ନେଇଯାଉଛନ୍ତି ସେହି ସମୟରେ ଶୃଗାଳ ସହିତ ଦେଖା ହେଇଛି, ଶୃଗାଳ ଘାଟ। ଏଠି ଶୃଗାଳମାନେ ସେ ସଢ଼ି ଯାଇଥିବା ଶବକୁ ଖାଇବା ପାଇଁ ଚିତ୍କାର କରୁଛନ୍ତି, ତେଣୁ ମା ବେହୁଲା ଡରି ନଯାଇ ତାଙ୍କୁ ଆକ୍ଷେପ କରୁଛନ୍ତି। ଏଠି ବ୍ୟାଘ୍ର ଘାଟ ସହିତ ଯେତେବେଳେ ସେ ନେଇକି ଯାଉଛନ୍ତି ବାଘ ଘାଟ ସହିତ ଦେଖା ହେଇଛି, ବାଘ ସେ ଖାଇବା ପାଇଁ ମୁଁ ଚିତ୍କାର କରୁଛି। ଏଠି ଗଦାନନ୍ଦ ସଦାନନ୍ଦ ସହିତ ଦେଖା ହେଇଛି ଗଦାର ଘାଟରେ, ସେମାନେ ମାଆଙ୍କୁ
ଆମ ବେହୁଲାଙ୍କୁ ସେ ଆକ୍ଷେପ କରିଛନ୍ତି। ସେମାନେ ମା ବେହୁଲା ତାଙ୍କୁ ରାଗି ଯାଇକି ତାଙ୍କୁ ଅଭିଶାପ ଦେଇଛନ୍ତି, ତାଙ୍କର ଗୋଡ଼ ଗଧା ହେବ ବୋଲି। ଏଠି ନେତା ସହିତ ଦେଖା ହେଇଛି, ନେତାର ଘାଟ ନେତା ଥିଲେ ସ୍ୱର୍ଗର ଭବା। ସେ ତାଙ୍କ ଦେବତାମାନଙ୍କର କପଡ଼ା ସଫା କରୁଥିଲେ, ତେଣୁ ସେ ଦେଖିଥିଲେ ଯେ ମା ମନସା ଇଏ ହେଉଛନ୍ତି ଯେ ଜୀବିତ ଅବସ୍ଥାରେ ତାଙ୍କ ଛୁଆଟାକୁ ସେ ମାରିବି ଦେଉଛନ୍ତି ଆଉ ଜୀବିତ କରିଦେଉଛନ୍ତି। ତେଣୁ ତାଙ୍କ ସହିତ ଇଏ ହେଉଛି ଦେବପୁର ଦେବସଭାରେ ସମସ୍ତେ ଅଛନ୍ତି। ଏଠି ଏହି ସଭାରେ ସେ ତାଙ୍କର ମାମନସାକୁ କଥା ଦେଇଛନ୍ତି ଯେ ତାଙ୍କର ଶ୍ୱଶୁର ଚାନ୍ଦସଦାଙ୍କର ମାମନସାର ପୂଜା କରିବେ ଏବଂ ସେ ତାଙ୍କର ଜୀବିତ ଫେରାଇଦେବେ, ଜୀବନ ଫେରାଇଦେବେ। ଏଠି ସେହି ସମୟରେ ମାମନସା ତାଙ୍କୁ ଜୀବନଦାନ ଦେଇଛନ୍ତି। ଲକ୍ଷ୍ମୀନ୍ଦରକୁ ଜୀବନଦାନ ଦେବା ସମୟରେ ତାଙ୍କର ଆଣ୍ଠୁର ଗୋଟେ ଚକି ସେ ବୁଆଳ ଭାକୁର ମାଛ ଖାଇଦେଇଥିଲା, ତେଣୁ ତାଙ୍କୁ ଝାଲୁମାଲୁକୁ ଡାକିକି ସେ ତାଙ୍କୁ ଦେଇଛନ୍ତି ଯେ ଚକି ଆଣିକି ଦେବେ, ତାପରେ ତାଙ୍କ ଜୀବନ ବଞ୍ଚିଲେ। ମାମନସା ତାଙ୍କର କଥା ମୁତାବକ ତାଙ୍କର ଛଅ ପୁତ୍ର ଯେଉଁ ମରିଯାଇଥିଲା ତାଙ୍କୁ ଜୀବନଦାନ ଦେଇଛନ୍ତି, ଆଉ ଯେଉଁ ଧନ ସମ୍ପତ୍ତି ସମୁଦ୍ର ବୁଡ଼ିଯାଇଥିଲା ତାକୁ 14 ଡିଙ୍ଗା କରିକି ଦେଇଛନ୍ତି ଏ ରାଜାଙ୍କର ଛଅ ପୁତ୍ର। ଏଠି ବେହୁଲା ଡମଣି ବେଶ ହୋଇକି ଯାଇଛନ୍ତି ଚମ୍ପକନଗରକୁ, ସେଠି ତାଙ୍କର ଶାଶୁ ସହିତ ଦେଖାଯାଇଛି ସନକା ସହିତ। ସେ ତାଙ୍କୁ ଜଣାଇଛନ୍ତି ଯେ ତାଙ୍କର ଛଅ ପୁତ୍ର ଜୀବିତ ଅଛନ୍ତି ଏବଂ ସେ ଯେଉଁ ଧନ ସମ୍ପତ୍ତି ଯେଉଁ ଫେରି ଯେଉଁ ବୁଡ଼ିଯାଇଥିଲା ସମୁଦ୍ରରେ ସେସବୁ ସେ ଫେରି ପାଇଛନ୍ତି, ତେଣୁ ତାଙ୍କର ଶାଶୁ ସେସବୁ କଥା କହିଛନ୍ତି। ଏଠି ଚାନ୍ଦ ସୌଦାଗର ରାଜା ତାଙ୍କର ନିଜର ଭୁଲ ବୁଝିପାରି ମାମନସାକୁ ପୂଜା ଦେଉଛନ୍ତି। ଏଠି ତାଙ୍କର ଛଅ ପୁତ୍ର ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କ ପୁତ୍ର ବୋହୂ ସମସ୍ତେ ଅଛନ୍ତି। ଏଠି ମାମନସାଙ୍କର ତାଙ୍କର ମୃତମଣ୍ଡଳ ପୂଜା ହୋଇସାରିଲା ପରେ ମାମନସା ତାଙ୍କ ବେହୁଲା ଲକ୍ଷ୍ମୀଙ୍କୁ ସ୍ୱର୍ଗାରୋହଣ କରୁଛନ୍ତି। ଏ ଦୁଇଟାରେ ଏଇ ଥିଲା ଆମର ବାସିଙ୍ଗୀ ଦେବସଭାର ଶେଷ। ମୁଁ ଆପଣଙ୍କର ହୋଷ୍ଟ ଇଏ ହେଉଛନ୍ତି ଆମର ପ୍ରତିଷ୍ଠାତା। ଧନ୍ୟବାଦ।